ରିଷଭ ପନ୍ଥ ବର୍ତ୍ତମାନ ଟିମ୍ ଇଣ୍ଡିଆର ଜଣେ ଦକ୍ଷ ୱିକେଟ୍ କିପର ଅଟନ୍ତି। ଧୋନିଙ୍କ ପରେ ସେ ହିଁ ଭାରତର ଭବିଷ୍ୟତ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଆଇପିଏଲ୍ରେ ଭଲ ପ୍ରଦର୍ଶନ କରୁଥିବାରୁ ଟିମ୍ ଇଣ୍ଡିଆରେ ତାଙ୍କୁ ସ୍ଥାନ ମିଳିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି20 ସିରିଜ୍ରେ ପ୍ରଥମ ଦୁଇଟି ମ୍ୟାଚ୍ରେ ଫେଲ୍ ମାରିବା ପରେ ଅନ୍ତିମ ମ୍ୟାଚ୍ରେ ଦମଦାର ବ୍ୟାଟିଂ କରି ଅପରାଜିତ ରିଷଭ ପନ୍ଥ ବର୍ତ୍ତମାନ ଟିମ୍ ଇଣ୍ଡିଆର ଜଣେ ଦକ୍ଷ ୱିକେଟ୍ କିପର ଅଟନ୍ତି। ଧୋନିଙ୍କ ପରେ ସେ ହିଁ ଭାରତର ଭବିଷ୍ୟତ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଆଇପିଏଲ୍ରେ ଭଲ ପ୍ରଦର୍ଶନ କରୁଥିବାରୁ ଟିମ୍ ଇଣ୍ଡିଆରେ ତାଙ୍କୁ ସ୍ଥାନ ମିଳିଛି। ଧୀରେ ଧୀରେ ସମସ୍ତଙ୍କ ହୃଦୟ ଜିତିଲେ ପନ୍ଥ। ବାପାଙ୍କ ଦେହାନ୍ତ ପରେ ବି କରୁଥିଲେ ଦମଦାର ବ୍ୟାଟିଂ, ଯାହା ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛି। ଟେଷ୍ଟ ହେଉ କି ଟି20, ତାଙ୍କ ବ୍ୟାଟ୍ କେବେ ବି ରୁହେନି। ତାଙ୍କ ବ୍ୟାଟିଂ ଆଗରେ ବୋଲରମାନେ ବି ନିଜ ଲୟ ହରାଇ ବସନ୍ତି। ସେ ହେଉଛନ୍ତି ଟିମ୍ ଇଣ୍ଡିଆର ଯୁବ ବ୍ୟାଟର ୱିକେଟ୍ କିପର ରିଷଭ ପନ୍ଥ। ଆଜି ତାଙ୍କ ଜନ୍ମଦିନ, ଏହି ଅବସରରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ସୁଅ ଛୁଟିଛି। ତାଙ୍କୁ ମହେନ୍ଦ୍ର ସିଂ ଧୋନିଙ୍କ ଉତ୍ତରାଧିକାରୀ ମଧ୍ୟ କୁହାଯାଏ, କାରଣ ଧୋନିଙ୍କ ପରେ ସେ ହିଁ ଦଳରେ ୱିକେଟ୍ କିପିଂ କରିଥିଲେ। 2017 ଆଇପିଏଲ୍ ଚାଲିଥିବା ବେଳେ ରିଷଭ ପନ୍ଥଙ୍କ ବାପା ରାଜେନ୍ଦ୍ର ପନ୍ଥଙ୍କ ଦେହାନ୍ତ ହୋଇଥିଲା। ସେତେବେଳେ ସେ ଟିମ୍ ଇଣ୍ଡିଆ ସହ ଥାଆନ୍ତି, ଆଉ ଏହି ଖବର ଶୁଣି ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସେ ଆଇପିଏଲ୍ ଅଧାରୁ ଘରକୁ ଫେରି ଯାଇଥିଲେ। ବାପାଙ୍କ ଶେଷକୃତ୍ୟ ସାରି ସେ ପୁଣି ସାହସ ଓ ଧୈର୍ଯ୍ୟର ସହ ଟିମ୍ରେ ଆସି ପହଞ୍ଚିଥିଲେ। ଗୋଟିଏ ପୁଅ ପାଇଁ ସେ ସମୟ କେମିତି ଥିବ ଏହା ସମସ୍ତେ ବୁଝିପାରୁଥିଲେ। ତଥାପି ସେ ଟିମ୍ ଇଣ୍ଡିଆ ପାଇଁ ସବୁକିଛି ମନ ଭିତରେ ରଖି ପୁଣି ନିଜ ଖେଳ ଆରମ୍ଭ କରିଥିଲେ। ଆଗାମୀ ମ୍ୟାଚ୍ ଦିଲ୍ଲୀ ସହ ବାଙ୍ଗାଲୋର ଥାଏ। ଏହି ମ୍ୟାଚ୍ ପନ୍ଥଙ୍କ ଦମଦାର ପାଳି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଆଉ ତାଙ୍କ ପ୍ରଶଂସାରେ ପୋତି ପକାଇଲେ। ଏହି ମ୍ୟାଚ୍ରେ ଦିଲ୍ଲୀ ହାରିଯାଇଥିଲା ସତ, କିନ୍ତୁ ସମସ୍ତଙ୍କ ହୃଦୟରେ ରାଜ କରିଥିଲେ ପନ୍ଥ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଫେରିଛି ଆସିଣ ଶରତର ଶୁଭ୍ର ଆକାଶରେ ଦୋଳା ଦୋଳା ମେଘଙ୍କ ଲମ୍ବା ପଟୁଆର ମାଟିରେ କାଶତଣ୍ଡି ଫୁଲର ଚଅଁର ପୁଣି ନଦୀରେ କାଚକିନ୍ଦୁ ପାଣିର ଉନ୍ମାଦନା ଏଠି ସେଠି ସବୁଠି ଶୁଭ୍ରତାର ରଙ୍ଗ ପବିତ୍ରତାର ମହମହ ବାସ୍ନା ମା ଆସୁଛନ୍ତି। ମା ସିଏ ଆଦ୍ୟଶକ୍ତି, ତାଙ୍କ ଆଗମନରେ ଉତ୍ସବ ମୁଖରିତ ଦେବୀ ପୀଠମାନ। ପବିତ୍ର ଦଶହରା ଉପଲକ୍ଷେ ପୀଠର ଦେବୀମାନଙ୍କୁ ନେଇ ଅର୍ଗସ୍ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ଶକ୍ତିପୀଠ ସେପ୍ଟେମ୍ବର 25 ପ୍ରତିଦିନ ରାତି 8ଟାରେ ଓ ପୁନଃ ପ୍ରସାରଣ ଅପରାହ୍ନ 2:30।